ବିରଜା ପ୍ରକଳ୍ପ ବନ୍ଦ କରିବା ପାଇଁ ଇଏ ଗୋଟେ ବଡ଼ ଚକ୍ରାନ୍ତ। ଦିନ ଦୁଇପହରରେ ଗରିବ ଚାଷୀଙ୍କୁ ଧମକଉଛନ୍ତି, ବେକ କାଟିଦେବୁ ହାଣିଦେବୁ। ଯେ ନବୀନ ବାବୁ 21 ମସିହାରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ସେଇ ନିଷ୍ପତ୍ତିକି ପ୍ରଣବ ପ୍ରକାଶ ଦାସଙ୍କ ଲୋକମାନେ କେମିତି ଗୋଡ଼ରେ ଚେଞ୍ଜ କଲେ। ବିରଜା ହାଟ ସ୍ଥାନାନ୍ତରକୁ ନେଇ ବିବାଦ ଉଠିଛି। ଗୋଟିଏ ପଟେ ଚାଷୀ କ୍ଷୁଦ୍ର ବ୍ୟବସାୟୀ, ଅନ୍ୟପଟେ ଅହଙ୍କାର। ଯେଉଁ ଲୋକମାନେ ଯୁଦ୍ଧ କରୁଥିଲେ ହାଟ ଉଠାଇବା ପାଇଁ, ସେ କ'ଣ ତାଙ୍କ ସରକାରଙ୍କର ନୋଟିଫିକେସନ ଚିଠିକୁ ହାଇଟେକ୍ ହାଟ ବିଷୟରେ କିଛି ଜାଣିନଥିଲେ। ଦାଦାଗିରି ଗୁଣ୍ଡାଗିରି କରି 6,000 କୋଟି ଟଙ୍କାର ଯେଉଁ ଆସିଥିଲା ତାକୁ ଘୋଟାଲା କରିଛନ୍ତି। ସତଟାକୁ ଘୋଡ଼େଇକି ମିଛଟାକୁ ଢାଙ୍କୁଳି ଦେଇଦେବେ, ତାହେଲେ ସତ କେଉଁଠି ରହିବନି, ବାହାରିବ। ସତଟା କ'ଣ? ଇଏ ଗୋଟେ ଅହଙ୍କାର ଏବଂ ପତିହାରର ଲଢ଼େଇରେ ତାଙ୍କର ନିଜର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ହାଟକୁ ଟ୍ରାନ୍ସଫର କରାଯାଇଥିଲା। ଆତ୍ମା ଚାଷୀଙ୍କର, ଖାଉଟିଙ୍କର, ବେପାରୀଙ୍କର ରହିଛି ପୁରୁଣା ହାଟ ମା ବିରଜା ଆଗ୍ନେଶ୍ୱର ହାଟରେ। ଆଚ୍ଛା, କିନ୍ତୁ ତାଙ୍କ ଦେହଟା ରହିଛି ଯାଇକି ସନ୍ଥ ମାଧବରେ। ଘର ଦ୍ୱାର ଭାଙ୍ଗିଛନ୍ତି, ଏକ ଚାଷୀ ଭାଇମାନଙ୍କୁ ଗୋଇଠା ମାରିକି ତାଙ୍କ ଟମାଟୋ କିଏ ଫିଙ୍ଗିଛି, ବାଇଗଣ କିଏ ଫିଙ୍ଗିଛି, କିଏ କହୁଛି ତଣ୍ଟି କାଟୁଛି, କ'ଣ ପାକିସ୍ତାନ ବିଜେଡ଼ି କର୍ମୀ ବାନ୍ଧିବା ପାଇଁ ଇଏ ଗୋଟେ ପ୍ରୟାସ। ଆଚ୍ଛା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ହାଟ ସେଠି ହେବାର ଆବଶ୍ୟକତା ଅଛି। ଚାଷୀ ଅହଙ୍କାର ବିବାଦ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।